ଇଲେକ୍ଟ୍ରି ମାଗଣା ଦେବୁ, ଯୋଉ ମହିଳାମାନେ କିଛି କାମ ପାଉନାହାନ୍ତି 3,000 ଟଙ୍କା ତାଙ୍କୁ ଦେବୁ, ବେକାର ଯୁବକୁ 5,00,000 ବର୍ଷକୁ ଚାକିରି ଦେବୁ, ବଢିଆ ହବ କଂଗ୍ରେସର। ମେଣ୍ଟ ହେଇଥିଲେ ଆହୁରି ଭଲ ହେଇଥାନ୍ତା, ଯଦି ମେଣ୍ଟ ହେଇଥାନ୍ତା କଂଗ୍ରେସ 91 ରୁ 100 ଭଳିଆ ସିଟ୍ ଆସିଥାନ୍ତା, 11 MP ରୁ ପ୍ରାୟ 14 MP ଆସିଥାନ୍ତା। ଯଦି ମେଣ୍ଟ ନ ହବ ତାହେଲେ 97 କଂଗ୍ରେସର MLA ଆସିବେ ଏବଂ 11 MP ଆସିବେ। କାହିଁକି ଆସିବେ? ବିଜେଡି ବିଜେପି ବନ୍ଧୁତ୍ୱ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ସେଇଥିପାଇଁ ଆମେ 5 ଟିକିଆ ଆଜି ସାରା ଓଡ଼ିଶାରେ ଆମେ ବଣ୍ଡ ଲଞ୍ଚ କରିଛୁ। ଇଲେକ୍ଟ୍ରି ମାଗଣା ଦେବୁ, ମହିଳାମାନେ ଯେଉଁ ଲୋନ୍ କରିଛନ୍ତି ତାକୁ ଛାଡ଼ କରିବୁ, ଯେଉଁ ମହିଳାମାନେ କିଛି କାମ ପାଉନାହାନ୍ତି 3,000 ଟଙ୍କା ତାଙ୍କୁ ଦେବୁ, ବେକାର ଯୁବକୁ 5,00,000 ବର୍ଷକୁ ଚାକିରି ଦେବୁ। ଯଦି ସେଥିରେ ନ ହେଲା ଚାକିରି ନ ପାଇବେ 3,000 ଟଙ୍କା ତାଙ୍କୁ ଭତ୍ତା ଦେବୁ, ଏବଂ ସ୍ଥିର କରିଛୁ ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା ତାକୁ 2,000 କରିବୁ। ଚାଷୀଙ୍କ ପାଇଁ ଲିଫ୍ଟ ପଏଣ୍ଟ, ମାଇନର ଇରିଗେସନ୍ ପ୍ରୋଜେକ୍ଟ, ଡ୍ୟାମ୍, କେନାଲ ଜରିଆରେ ପାଣି ଯୋଗେଇବୁ, ଚାଷୀ ଯେମିତି ବଞ୍ଚିପାରିବେ। ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ମୁଁ ଭାବୁଛି କଂଗ୍ରେସର ଯେଉଁ ଇସ୍ତାହାର, ବଢିଆ ଇସ୍ତାହାର, ଗରିବ ଲୋକଙ୍କ ଇସ୍ତାହାର, ବେକାର ଯୁବଙ୍କ ଇସ୍ତାହାର, ଭଉଣୀମାନଙ୍କର ଇସ୍ତାହାର, ଆଦିବାସୀ ହରିଜନଙ୍କର ଇସ୍ତାହାର, ତେଣୁ ଆମେ ଠିକ କରିଛୁ ଆଦିବାସୀ ହରିଜନ ହେଉ ଯେକୌଣସି ନାଗରିକ ଯଦି ବେମାର ପଡ଼େ 25 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଆମେ ସାହାଯ୍ୟ ଦେବୁ। କଂଗ୍ରେସ ସରକାରକୁ ଆସିଲେ ଏ କାର୍ଯ୍ୟକ୍ରମ ହାତକୁ ନେବୁ।